काय बात आहे आणि सर काय काढण्या पाहिजे जायचं जायचं पेन दिली आली सर लास्ट इयर बर्थडे ହ୍ୟାଲୋ ଭାଇ ଆଉ ଭଉଣୀ ମାନେ ଆଉ ଗୋଟେ ବ୍ଲଗକୁ ସ୍ୱାଗତ କରୁଛି। ତ ଆଜି ଆମ ସାଙ୍ଗ ଝିଅର ବାର୍ଥଡେ ଅଛି, ତ ସେ ତାର ବାର୍ଥଡେକୁ ଆମେ କିଛି ଏମିତି ରଙ୍ଗ ଭଙ୍ଗ ଅତରଙ୍ଗୀରେ ବାର୍ଥଡେ ସେଲିବ୍ରେସନ୍ କରିବୁ। ସେ ତାର ଭାବିନଥିବ କେବେ ଏମିତି ମାନେ ମୋ ସହିତ କରିବେ ବୋଲି। ତ ସେ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ଭିଡ଼ିଓରେ ବହୁତ ମଜା ଅଛି। କୋଉ ଜନ୍ମର ବଦଲା ନେଲୁ ଭାଇ ଠାକିରେ ପୁରା ରାପି ଦେଲା ଜୋକର ଭଳିଆ ଦେଖାଯାଉଛି। ଆରେ ଦେଇଦେ କାଟିକି ଦେଇଦେ ସେଲ୍ଫି ନେବା।